ଗଣେଶଙ୍କର ମୁଣ୍ଡ କଟିବା ଦେଖି ଶିବ ଦୂତ ଗଣକୁ ଡାକି କହିଲେ, ଯାଅ, ଯୋଉ ଜୀବ ଦକ୍ଷିଣକୁ ମୁଖ କରି ଶୋଇଥିବ ତାର ମସ୍ତକ କାଟି ଆଣ। ସେହି ସମୟରେ ହୋଇଛି କ'ଣ? ସେ ତ ଦୈବର ବିଡ଼ମ୍ବନା। ଇନ୍ଦ୍ରଦେବ ଉର୍ବଶୀଙ୍କୁ ଐରାବତ ହସ୍ତୀ ଉପରେ ବସାଇ ବୁଲି ବୁଲି ପ୍ରୀତି କଲେ। ହସ୍ତୀକୁ ଛିଡ଼ା କରାଇ ଇନ୍ଦ୍ର ଉର୍ବଶୀଙ୍କୁ କହିଲେ, ମୋର ପତ୍ନୀ ଥାଇ ମୁଁ ତୁମକୁ ପ୍ରୀତି କରୁଛି। ତୁମର ରୂପ ବହୁତ ସୁନ୍ଦର। ଇନ୍ଦ୍ର ଉର୍ବଶୀ ପ୍ରୀତିରେ ଘୋଳ ହୋଇ ଗଳାରେ ଧାରଣ କରିଥିବା ପାରିଜାତ ପୁଷ୍ପହାରକୁ କାଢ଼ି ଉର୍ବଶୀ ଗଳାରେ ଦେଲେ। ଉର୍ବଶୀ ବେଶ୍ୟା ନାରୀ, ପାରିଜାତ ହାରର ମହତ କ'ଣ ଜାଣିବ? ଉର୍ବଶୀ ନିଜ ଗଳାରୁ ହାର କାଢ଼ି ଐରାବତ ହସ୍ତୀ ଗଳାରେ ଦେଲା। ତାପରେ ହୋଇଛି କ'ଣ? ଐରାବତ ହସ୍ତୀର ଯେତିକି ବଳ ଥିଲା, ପାରିଜାତ ମାଳ ଗଳାରେ ପଡ଼ିବାରୁ 7 ଗୁଣ ବଳ ବଢ଼ିଗଲା। ଇନ୍ଦ୍ର ହସ୍ତୀକି ଆଉ ଆହତ କରିପାରିଲେ ନାହିଁ। ହସ୍ତୀ ମତୁଆଲା ହୋଇ ବନସ୍ତରେ ଯାଇ ଶୋଇଲା। ଏ ତ ଦୈବର ଖେଳ। ଶିବ ଦୂତଗଣ ଖୋଜୁଥିଲେ। ହସ୍ତୀକୁ ଦେଖିଲେ ଦକ୍ଷିଣକୁ ମୁଖ କରି ଶୋଇଛି। ତାର ମୁଣ୍ଡକୁ କାଟି ଆଣିଲେ, ଶିବଙ୍କ ହସ୍ତରେ ଦେଲେ। ଶିବ ଗଣେଶଙ୍କ ଗଣ୍ଡିରେ ହାତୀ ମୁଣ୍ଡକୁ ଲଗାଇ ସଞ୍ଜୀବନୀ ମନ୍ତ୍ର ଦେଇ ବଞ୍ଚାଇଲେ। ସେତେବେଳେ ଗଜାନନ ବୋଲି ନାମ ଦେଲେ। ଏହିପରି ହାତୀ ମୁଣ୍ଡ ଲାଗିଲା।